ଶ୍ରୀମନ୍ଦିରରୁ ଏବେ ସଂକେତ ମିଳୁଛି କଳି ଯୁଗ ସରି ଯାଉଛି। ପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଚାଲିଯିବାର ସମୟ ଆସିଗଲା କି? ସତରେ କଣ କଳି ଯୁଗ ଏବେ ସରିଯିବ କି? କାହିଁକି ଶ୍ରୀମନ୍ଦିରରେ ଘଟୁଛି ବାରମ୍ବାର ଘଟଣା? କଣ ଏତେ ଶୀଘ୍ର 22 ପାହାଚରେ ଖେଳିବ ମିନ? ଜଳ ପ୍ରଳୟରେ ବ୍ରହ୍ମାଣ୍ଡ ବୁଡ଼ିବ, ପାପୀ କୁଳନାଶ ଯିବ। ବଡ଼ ଦେଉଳରେ ଅଘଟଣ ହବ, ପ୍ରଥମ ସନ୍ଦେଶ ଦେବ। ଦେଖରେ ମଣିଷ ଜାତି, କଳି ଯୁଗ ଏବେ ଆଖି ଆଗରେ କେମିତି ଶେଷ ହବାକୁ ଯାଉଛି। ମହାପ୍ରଭୁ ଥାପି ଭୁଲ ପରେ ଭୁଲ କରି ଚାଲିଛି। ସାରା ମଣିଷ ସମାଜ ଉପରେ ଏବେ କଳାର କଳା ବାଦଲ ଘୋଟି ଯାଇଛି। କେତେବେଳେ ଯେ କଣ ହବ ସେ କଥା କିଏ ଜାଣିଛି? ତେଣୁ ପ୍ରଭୁ ଜଗନ୍ନାଥ ଏବେ ନିଜକୁ ନିଜେ କଷ୍ଟ ଦେଉଛନ୍ତି। ଜାଣି ଶୁଣି ନିଜ ଘର ଶ୍ରୀମନ୍ଦିର ଭିତରେ ବିଶୃଙ୍ଖଳା କରୁଛନ୍ତି। କାରଣ ନିଜେ ସୃଷ୍ଟି କରିଥିବା ମଣିଷ ମାନଙ୍କ ଉପରେ ସେ ରାଗିଛନ୍ତି। ଆଉ ମଣିଷ ମାନେ ଯୋଉ ଭୁଲ କରୁଛନ୍ତି ସେଇ ଭୁଲ ପାଇଁ ସେ ନିଜେ ଦଣ୍ଡ ମଧ୍ୟ ଭୋଗୁଛନ୍ତି। ଭକ୍ତ ମାନଙ୍କର ଦୋଷ ପାଇଁ ନିଜେ ପ୍ରାଶ୍ଚିତ କରୁଛନ୍ତି କାଳିଆ ସାନ୍ତ। ମଣିଷ ମାନଙ୍କର ପାପର ଫଳକୁ ନିଜ ଉପରକୁ ନେଇ ଯାଉଛନ୍ତି ପ୍ରଭୁ ଜଗନ୍ନାଥ। ନାଇଁ ତ ମଣିଷ ଯେତିକି ପାପ କରି ଚାଲିଛି କେବେଠାରୁ ପୃଥିବୀ ଧ୍ୱଂସ ହେଇ ସାରନ୍ତାଣି। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବଞ୍ଚି ରହିଛି ସାରା ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ଆଉ କେତେ ଦିନ ଏମିତି ଚାଲିବ? ସେ ଧ୍ୱଂସର ସଂକେତ ପ୍ରଥମେ ଶ୍ରୀମନ୍ଦିରରୁ ହିଁ ମିଳିବ। କୁହାଯାଏ ଗାଁ ନିରିମଳ ଧୋବା ତୁଠରୁ ଗୋଟେ ଗାଁ କେତେ ସୁନ୍ଦର ଆଉ ପରିଷ୍କାର ତାହା ଗାଧୁଆ ତୁଠ ଦେଖିଲେ ଜଣା ପଡିଯାଏ। ଠିକ୍ ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଅବସ୍ଥା କଣ ତାହା ଶ୍ରୀମନ୍ଦିରରୁ ହିଁ ସନ୍ଦେଶ ମିଳିଥାଏ। କାରଣ ସେହି ଶ୍ରୀମନ୍ଦିରରେ ବାସ କରନ୍ତି ସାରା ସଂସାରର ଠାକୁର। ହଉଛି ଶ୍ରୀମନ୍ଦିରରେ ଘଟୁଥିବା ଅଘଟଣର ତାଲିକା କଲେ ରାତି ମଧ୍ୟ ପାଇଯିବ। ଅନ୍ନ ସ୍ତମ୍ଭରେ ଫାଟ ସୃଷ୍ଟି ହେଉଛି। ଉତ୍ତର ଦ୍ୱାରରୁ ଚେମେଣୀ ମାନଙ୍କର ଆଉ ଦେଖା ମିଳୁନି। ନୀଳ ଚକ୍ର ଉପରୁ ପତିତ ପାବନ ବାନା ଉଡ଼ି ଯାଇ ଛିଣ୍ଡି ପଡୁଛି। ବଡ଼ ଦେଉଳରେ ପଥର ଖସିବା ସହିତ ରତ୍ନ ଭଣ୍ଡାରର ଚାବି ହଜି ଯାଇଛି। ରୋଷ ଘରେ ପଶି ଦୁର୍ବୃତ୍ତ ଚୁଲି ଭାଙ୍ଗି ଦେଇଛି। ମେଘନାଦ ପାଚିରିରୁ ଡେଇଁ ଜଣେ କିନ୍ନର ଆତ୍ମହତ୍ୟା କରୁଛି। ପ୍ରତି ମାସରେ ଏମିତି ଅଘଟଣ ଘଟୁଛି ଆଉ ଖରାପ ସଂକେତ ଦେଉଛି। କାରଣ କଳି ଯୁଗରେ ଥିବା ପାପୀ ମାନଙ୍କୁ ପ୍ରଭୁ ଜଗନ୍ନାଥ କିଛି କହିବା ପାଇଁ ଚାହୁଁଛନ୍ତି। କିନ୍ତୁ କଳିଯୁଗ ପ୍ରଭାବରେ ନିଜ ରୂପରେ ଆସି କହିପାରୁନାହାନ୍ତି କାଳିଆ ଠାକୁର। ତେଣୁ ଏମିତି କିଛି ଘଟଣା ଘଟାଇ ସେ ରାଗିଛନ୍ତି ବୋଲି ଜଣେଇ ଦେଉଛନ୍ତି। କିନ୍ତୁ ମଣିଷ ସେସବୁକୁ ଅବହେଳା କରୁଛି। ସବୁ ଜାଣିବି ଚୁପ୍ ରହୁଛି। ତେଣୁ ଅତିଶୀଘ୍ର ମଣିଷ ଲୋପ ପାଇଯିବ ବୋଲି ମାଳିକା ବିଶାରଦ ମାନେ ଚେତାଇ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଚ୍ଛାରେ ଚଲେଇବା ପାଇଁ ଚାହୁଁଛି ଆଜିକାଲିର ମଣିଷ। ନିଜର ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ ବି ଛାଡୁନି ଆଜିର ଏ ମଣିଷ। ନିଜ ଗର୍ବରେ ଅନ୍ଧ ହୋଇ ଆଉ ସର୍ବଦେବତା ଜଗନ୍ନାଥଙ୍କୁ ବି ଉପାସରେ ରଖି ଦେଉଛନ୍ତି ସେବକ ମାନେ। ଆଉ ଯାହାର ଫଳ ପାଇବାକୁ ଯାଉଛି ଏ ସାରା ବିଶ୍ୱ। ଗୀତରେ ଅଛି ଆଜ୍ଞା, ମାଡ଼ ସହେ ଗାଳି ସହେ ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଗର୍ବ ଗଞ୍ଜନ ବାନା ଉଡାଉଥିବା ମହାପ୍ରଭୁ କେବେ କାହାର ଗର୍ବ ସହି ପାରନ୍ତିନି। ଆଉ ଏବେ ମଣିଷର ଗର୍ବ ପାଇଁ ବିନାଶ ହବାକୁ ଯାଉଛି ଏ ସାରା ବିଶ୍ୱ। ତା ଆଗରୁ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଦୋଷ ଥିଲେ କ୍ଷମା କର ମହାବାହୁ, ଜଗତ ଉଦ୍ଧାର ହଉ। ଶୁଭ ବୁଦ୍ଧି ଦିଅ ମଣିଷ ମନରେ, ସଂସାର ମଙ୍ଗଳ ହଉ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।